ଗୁଡ଼ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମମାନେ ସପ୍ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ପଢ଼ିବା। ୟା ପୂର୍ବ ଶ୍ରେଣୀରେ ଆମମାନେ ପଢ଼ିଥିଲେ ଯୋଗ ଏବଂ ବିୟୋଗ ପ୍ରକ୍ରିୟା ଏବଂ ତା ସହିତ ସମ୍ପୃକ୍ତ ନିୟମ। ବର୍ତ୍ତମାନ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା। ହେଲେ ପୂର୍ଣ୍ଣ ସଂଖ୍ୟା ମାନେ ଆମେ ମୁଖ୍ୟତଃ କ'ଣ ବୁଝୁଛେ, ଯେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନ। ହେଲା, ହେଲେ ସେଗୁଡ଼ାକ ବିଷୟରେ ଜାଣିଥିଲେ, ତା ସହ ଆମେ ଦେଖିବା ଧନାତ୍ମକ। ଏବେ ଦେଖିବା ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା ମାନେ କ'ଣ, ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟାର ଗୁଣନ ହେଇପାରେ, କିମ୍ବା ଧନାତ୍ମକ ସଂଖ୍ୟା ସହିତ ଶୂନର ଗୁଣନ ହେଇପାରେ, କିମ୍ବା ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ ହେଇପାରେ, କିମ୍ବା ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ ହେଇପାରେ, କିମ୍ବା ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ ହେଇପାରେ, କିମ୍ବା ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ ହେଇପାରେ। ହେଲା, ତାହେଲେ ଗୁଣନ ଧନାତ୍ମକ ସଂଖ୍ୟା ସହ ଦେଖିବା ଗୋଟେ ଗୋଟେ ଉଦାହରଣ ଦେଖିକି, ଯେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ କ୍ଷେତ୍ରରେ କଣ ହଉଛି। ହେଲେ ଗୁଣନ ପ୍ରକ୍ରିୟା କ୍ଷେତ୍ରରେ ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାନ୍ତି, ଯେ ସେମାନଙ୍କର ଚିହ୍ନ କଣ ବସିବ, ଯେହେତୁ ପୂର୍ଣ୍ଣ ସଂଖ୍ୟା ମାନେ ଧନାତ୍ମକ ଋଣାତ୍ମକ ସଂଖ୍ୟାର ଗୁଣନ ହଉଛି। ତେଣୁ ପିଲାମାନେ ବୁଝିପାରନ୍ତି ନାହିଁ ଯେ ଧନାତ୍ମକ ଚିହ୍ନ ବସିବ କି ଋଣାତ୍ମକ ଚିହ୍ନ ବସିବ। ତେଣୁ ସେଇଟାକୁ ଟିକେ ମନୋଯୋଗ ଦେଖିକି ଶୁଣିବ, ଯାହାଦ୍ୱାରା କି ତମର ସହଜ ହବ ଗୁଣନ ପ୍ରକ୍ରିୟାଟା। ହେଲା, ତ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ଗୁଣନ କ୍ଷେତ୍ରରେ ସଂଖ୍ୟାଟି ସର୍ବଦା କଣ ହେବ, ଧନାତ୍ମକ ହିଁ ହେବ, ଏ ବୁଝିବାର ଅଛି। ତାପରେ ଦ୍ୱିତୀୟ କ୍ଷେତ୍ର କଣ କହିଲା, ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ। ଆମେ ପୂର୍ବରୁ ଜାଣିଛେ ଯେ ଯେକୌଣସି ସଂଖ୍ୟାକୁ ଯଦି ଆମେ ଶୂନରେ ଗୁଣିବା, ତେବେ ଗୁଣଫଳ ସର୍ବଦା କଣ ହେବ, ଶୂନ ହିଁ ହେବ। ତେଣୁ ଗୁଣଫଳ କଣ ହେବ, ଶୂନ ହିଁ ହେବ। ତାପରେ ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ଅପେକ୍ଷାର ଗୁଣନ କ୍ଷେତ୍ରରେ ଗୁଣଫଳ ସର୍ବଦା କଣ ହେବ, ଋଣାତ୍ମକ ହେବ। ଏବଂ ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ କ୍ଷେତ୍ରରେ ଶୂନ ସହ ଗୁଣିବା ବା ଶୂନକୁ ସଂଖ୍ୟାରେ ଗୁଣିବା ସେ ସମାନ କଥା, ତେଣୁ ଗୁଣଫଳ କଣ ହେବ, ଆମର ଶୂନ ହିଁ ହେବ। ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ କ୍ଷେତ୍ରରେ ଗୁଣଫଳ କଣ ହେବ, ଋଣାତ୍ମକ ହେବ, ଋଣାତ୍ମକ ହେବ। ଏବଂ ଶେଷରେ ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ ଗୁଣଫଳରେ କଣ ହେବ, ଗୁଣଫଳ ନିଶ୍ଚିତ ମାତ୍ରାରେ ଧନାତ୍ମକ ହେବ। ଏତିକି ଜିନିଷ ସର୍ବଦା ମନେ ରଖିବ। ହେଲା, ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନରେ ଗୁଣଫଳ ଧନାତ୍ମକ ହେବ, ଏବଂ ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ କ୍ଷେତ୍ରରେ ଗୁଣଫଳ ଶୂନ ହେବ, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ କ୍ଷେତ୍ରରେ ଗୁଣଫଳ ଋଣାତ୍ମକ ହେବ, ଏବଂ ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ କ୍ଷେତ୍ରରେ ଗୁଣଫଳ ଶୂନ ହେବ, ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ କ୍ଷେତ୍ରରେ ଗୁଣଫଳ ଋଣାତ୍ମକ ହେବ, ଏବଂ ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ କ୍ଷେତ୍ରରେ ଧନାତ୍ମକ ହେବ। ହେଲା, ବର୍ତ୍ତମାନ ସେଇ କଥାଟାକୁ ସହଜ ଭାବରେ ବୁଝ ତମେ, ଯେ ଏକା ଚିହ୍ନ ବିଶିଷ୍ଟ ସଂଖ୍ୟାର ଗୁଣନ ହେଉଛି ତାହେଲେ କଣ ହେବ, ଯେ ଧନାତ୍ମକ ହେବ। ଅର୍ଥାତ୍ ମାଇନସ୍ ସଂଖ୍ୟାକୁ ଆମେ ମାଇନସ୍ ସଂଖ୍ୟାରେ ଗୁଣୁଛେ, ତାହେଲେ କଣ ହେବ, ଗୁଣଫଳ ଧନାତ୍ମକ ହେବ। ଏବଂ ଧନାତ୍ମକକୁ ଧନାତ୍ମକରେ ଆମେ ଗୁଣିବା ତାହେଲେ କଣ ହେବ, ସଂଖ୍ୟାଟି ଧନାତ୍ମକ ହେବ। ହେଲା, ଏବଂ ଭିନ୍ନ ଚିହ୍ନ ବିଶିଷ୍ଟ ସଂଖ୍ୟାକୁ ଯଦି ଆମେ ଗୁଣୁଛେ, ମାଇନସ୍ ସଂଖ୍ୟାକୁ ଆମେ ପ୍ଲସ୍ ସଂଖ୍ୟାରେ ଗୁଣିବା, ତାହେଲେ କଣ ହେବ, ନିଶ୍ଚିତ ମାତ୍ରାରେ ବିପରୀତ ଚିହ୍ନ ମାଇନସ୍ ହେବ। ଏବଂ ଧନାତ୍ମକ ସଂଖ୍ୟାକୁ ଯଦି ଋଣାତ୍ମକ ସଂଖ୍ୟାରେ ଗୁଣା ଯାଉଛି ତାହେଲେ ମଧ୍ୟ କଣ ଫଳ କଣ ହେବ, ଋଣାତ୍ମକ ହିଁ ହେବ। ହେଲା, ତାହେଲେ ଉଦାହରଣ ଦେଇକି ବର୍ତ୍ତମାନ ବୁଝିବା ଯେ ପ୍ରକୃତରେ ହଉଛି କଣ। ହେଲା, ପ୍ରଥମେ ଦେଖିବା ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ହେଲେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ କଣ, ଆମେ ସଂଖ୍ୟା ନେଇଯିବା ମାଇନସ୍ ପାଞ୍ଚ, ଉଦାହରଣ ମାଇନସ୍ ପାଞ୍ଚ ଧନାତ୍ମକ ପ୍ଲସ୍ ପାଞ୍ଚ ଗୁଣନ ପ୍ଲସ୍ ଚାରି। ପ୍ରଥମ ସଂଖ୍ୟାଟି ଧନାତ୍ମକ, ଦ୍ୱିତୀୟ ସଂଖ୍ୟାଟି ମଧ୍ୟ ଧନାତ୍ମକ, ତେଣୁ ପ୍ଲସ୍ ପାଞ୍ଚ ଗୁଣନ ପ୍ଲସ୍ ଚାରି ହେଲେ କଣ ହେବ, ପ୍ଲସ୍ ହିଁ ହେବ କହିଲି, ତେଣୁ ପାଞ୍ଚ ଯୋଗୁ କେତେ କୋଡ଼ିଏ। ହେଲା, ସେଇଭଳି ପ୍ଲସ୍ ତିନି ଗୁଣନ ପ୍ଲସ୍ ଦୁଇ, ତାହେଲେ ଧନାତ୍ମକ ସଂଖ୍ୟାରେ କଣ ହେବ, ପ୍ଲସ୍ ହିଁ ହେବ, ଏବଂ ତିନି ତିନି କି କେତେ ହେଲା, ନଅ ହେଲା, ତେଣୁ ପ୍ଲସ୍ ଦୁଇ ପ୍ଲସ୍ ଏକ, ଏ କ୍ଷେତ୍ରରେ କଣ ଆସିବ, ଧନାତ୍ମକ ହିଁ ହେବ, ଦୁଇ ଏକ ଦୁଇ। ହେଲା, ତେଣୁ ଧନାତ୍ମକ ସଂଖ୍ୟାକୁ ଧନାତ୍ମକରେ ଗୁଣିଲେ ଧନାତ୍ମକ ହିଁ ଫଳ ହେବ। ହେଲା, ଦ୍ୱିତୀୟ ଉଦାହରଣ ଦେଖିବା ଯେ ଧନାତ୍ମକ ସଂଖ୍ୟାକୁ ଶୂନରେ ଗୁଣିଲେ ଫଳ କଣ ହେବ। ଧନାତ୍ମକ ସଂଖ୍ୟାକୁ ଶୂନରେ ଗୁଣନ, ହେଲେ ଧନାତ୍ମକ ସଂଖ୍ୟାକୁ ଆମେ ଶୂନରେ ଗୁଣିବା
प्लस पांच गुणन शून ताहले गुणफल कह शून ही हम से प्रकार जे प्रकार बड़ जिते बड़ संख्या हो प्लस पंदर गुणन शून गुणफल कौन हम शून हम प्लस शहे गुणन शून गुणफल कौन हम शून ही हम तेत बड़ संख्या हो धनात्मक संख्या को शून गुणले गुणफल सर्वदा शून ही हम तृतीय आसा कौन ऋणात्मक संख्यार गुणन ए क्षेत्र में आम कौन पाइबा धनात्मक संख्या प्लस पांच गुणन ऋणात्मक संख्या सह गुण विपरीत चिन्ह विशिष्ट गुण तमें कौन पाइली विपरीत चिन्ह जदि रोच से क्षेत्र में आम कौन हम गुणफल माइनस ही हम तेणु प्लस माइनस माइनस है पांच को पांच गुणले पचिश पांच पंचायत पचिश से माइनस चार गुणन माइनस पांच गुणफल कौन हम जमी सीधा सड़क संख्या तुम गुणुच प्लस चार सरी प्लस चार गुणन माइनस पांच धनात्मक को ऋणात्मक प्लस माइनस माइनस है चार को पांच गुणले चार पंचायत कोड़े माइनस कोड़े हम है प्लस तीन गुणन माइनस दुई ए क्षेत्र में कौन हम प्लस माइनस माइनस है तापर तीन दुगुणे छाला तेणु धनात्मक संख्या को ऋणात्मक गुणिले गुणफल सर्वदा ऋणात्मक ही हम बर्तमान आम देखा ऋणात्मक संख्या को जदि शून गुणी ताल गुणफल कौन हम ऋणात्मक संख्या को शून गुणिले ऋणात्मक संख्या माइनस चार गुणन शून माइनस चार शून गुणी कौन हम गुणफल शून हम से माइनस पांच गुणन शून शून माइनस शहे गुणन शून शून है जेकोसी ऋणात्मक संख्या कि धनात्मक संख्या हो शून गुणा गुणफल सर्वदा शून ही हम है चतुर्थ आसा कौन धनात्मक संख्या ऋणात्मक संख्या को धनात्मक संख्या गुणवा ताहले फल कौन हम ऋणात्मक संख्या को धनात्मक संख्या रे गुणिबा संख्या रे गुणन गुणन क्षेत्र में कौन हूँ जे ऋणात्मक संख्या माइनस चार गुणन धनात्मक संख्या जहा भी नियो प्लस पांच ताले के ताला प्लस माइनस कौन हम माइनस कारण अलग चिन्ह विशिष्ट हमें माइनस चिन्ह हम कहि तेणु माइनस प्लस जदि हूँ माइनस रही है पांच को कोड़े तापर माइनस छह गुणन प्लस तीन ताल कौन हम प्लस माइनस माइनस ही हम छाला केठर है भाव आम ऋणात्मक संख्या धनात्मक संख्यार गुणन करवा ताल गुणफल सर्वदा ऋणात्मक ही आसो है षष्ठ जहा कह तुमको ऋणात्मक संख्या सह ऋणात्मक संख्यार गुणन ऋणात्मक संख्या सह ऋणात्मक संख्यार गुणन संख्यार गुणन ए क्षेत्र में कौन हम ऋणात्मक माइनस छह गुणन माइनस छह गुणिले ताल कौन हम माइनस माइनस एका चिन्ह विशिष्ट तेणु एका चिन्ह विशिष्ट कौन हम कहली प्लस चिन्ह हम है तेणु माइनस था कि प्लस था जदि गुणा जाका चिन्ह विशिष्ट संख्या प्लस ही हम तेणु प्लस है छुणिले छतीश से प्रकार माइनस दुई गुणन माइनस तीन आसो कौन प्लस तीन दु गुणा आसला के छापर माइनस चार गुणन माइनस चार माइनस माइनस कौन हम प्लस हम एवं चार चौक के षोह है प्रत्येक ऋणात्मक संख्या जब ऋणात्मक संख्या सह दुईट गुणन कराए तो गुणफल सर्वदा प्लस ही हम धनात्मक हम है बर्तमान आम देखा दुई रु अधिक पूर्ण संख्यार गुणन केमती कराए है दुई रु अधिक पूर्ण संख्या मैंने तीन चार पांच छह सात आठ एमती जब पूर्ण संख्या निर्देश आम तार गुण फल कौन पाइबा है ऋणात्मक हम कि धनात्मक हम से आम जाना है जदि माइनस एक आम दुईटा गुणुचे ताहले कौन हूँ गुणफल तार ए पूर्व तो मुझे कहली माइनस माइनस जो दिटा रोचे माइनस माइनस कौन हम प्लस हम है प्लस ही तार कौन आसो फल
ଯଦି ମାଇନସ ଏକ କୁ ମୁଁ ଚାରିଥର ଗୁଣିବା ତାହେଲେ ଫଳ କଣ ଆସିବ? ପ୍ରଥମ ଦୁଇଟି କୁ ଗୁଣିଲେ କଣ ଆସିବ? ପ୍ଲସ ୱାନ ଆସିଲା। ତାପରେ ଦ୍ୱିତୀୟରେ ଆଉ ଥରେ କଣ ଆସିବ? ମାଇନସ ୱାନ ଗୁଣନ ମାଇନସ ୱାନ। ସେଇଟାକୁ ଯଦି ପୁଣି ଆଉ ଥରେ ତୃତୀୟ ମାଇନସ ୱାନ କୁ ଗୁଣିବା, ପ୍ଲସ ମାଇନସ କଣ ହବ? ମାଇନସ ହବ। ମାଇନସ ୱାନ କୁ ପୁଣି ଆଉ ଥରେ ମାଇନସ ୱାନ ରେ ଗୁଣିବା। ମାଇନସ ୱାନ କୁ ମାଇନସ ୱାନ ରେ ଗୁଣିଲେ ମାଇନସ ମାଇନସ କଣ ହେଇଗଲା? ପ୍ଲସ ହେଲା। ଏବଂ ୱାନ କୁ ୱାନ ରେ ଗୁଣିଲେ ୱାନ ହେଲା। ତାହେଲେ କଣ ହଉଛି? ଚାରୋଟି ସଂଖ୍ୟାକୁ ଯଦି ମୁଁ ଗୁଣୁଛି ତାହେଲେ କଣ ଆସିଲା? ପ୍ଲସ ୱାନ ଆସିଲା। ସେମିତି ଯଦି ପାଞ୍ଚଟି ମାଇନସ ୱାନ କୁ ଗୁଣିବା, ତିନି ଚାରି ଏବଂ ପାଞ୍ଚ, ପାଞ୍ଚଟି ଯଦି ମାଇନସ ୱାନ କୁ ଗୁଣିବି ତାହେଲେ କଣ ଆସିବ ଫଳ? ପ୍ଲସ ୱାନ ଆସିଲା। ପ୍ଲସ ୱାନ କୁ ୱାନ ରେ ଗୁଣିଲେ ପ୍ଲସ ୱାନ, ପୁଣି ଆଉ ଥରେ ତାକୁ କେତୋଟି ୱାନ ରେ ଗୁଣାଯିବ? ତିନୋଟି ହେଲା। ତିନୋଟି ରେ ଗୁଣିଲେ ମାଇନସ ୱାନ ଗୁଣନ ମାଇନସ ୱାନ ଗୁଣନ ମାଇନସ ୱାନ, ହଁ ତିନୋଟି। ତାହେଲେ ଆଉ ଥରେ ପୁଣି କେମନ ଆସିଲା? ପ୍ଲସ ମାଇନସ ମାଇନସ ହେଲା। ୱାନ କୁ ଗୁଣିବା, ପୁଣି ମାଇନସ ୱାନ ଗୁଣନ ମାଇନସ ୱାନ, ପୁଣି କଣ ହେଲା? ମାଇନସ ମାଇନସ ପ୍ଲସ ହେଲା। ପ୍ଲସ ୱାନ ଗୁଣନ ମାଇନସ ୱାନ, ପୁଣି ଆସିଲା କେତେ? ମାଇନସ ୱାନ ହେଲା। ତାହେଲେ ଏ କ୍ଷେତ୍ରରେ କଣ ହେଲା? ଦୁଇଟି ପ୍ଲସ ୱାନ କୁ ଆମେ ଗୁଣିଲେ ମାଇନସ ୱାନ କୁ ଗୁଣିଲେ ଏବଂ ଫଳ ପାଇଲେ ପ୍ଲସ ୱାନ ପାଇଲେ। ଏବଂ ତିନୋଟି ଯଦି ମାଇନସ ୱାନ କୁ ଗୁଣୁଛି ତାହେଲେ ସେ କ୍ଷେତ୍ରରେ ଫଳ ଆସିଲା କଣ? ମାଇନସ ୱାନ ଆସିଲା। ଆଉ ଚାରୋଟି ଯଦି ଗୁଣା ଯାଉଛି ତାହେଲେ ସେ କ୍ଷେତ୍ରରେ କଣ ପାଉଛି? ମୁଁ ପ୍ଲସ ୱାନ ପାଇଲି। ଏବଂ ପାଞ୍ଚଟି ଯଦି ମାଇନସ ୱାନ ଗୁଣା ଯାଉଛି ସେ କ୍ଷେତ୍ରରେ ଆମର କଣ ପାଇବି? ମାଇନସ ୱାନ। ଏଇଠୁ ତମେ ଲକ୍ଷ୍ୟ କର କଣ ହଉଛି, ଯେତେବେଳେ ଯୁଗ୍ମ ସଂଖ୍ୟକ ଆମେ ମାଇନସ ୱାନ ନଉଛେ ତାହେଲେ ଗୁଣଫଳ କଣ ଆସୁଛି? ପ୍ଲସ ୱାନ ଆସୁଛି। ଯୁଗ୍ମ ସଂଖ୍ୟକ ମାନେ ଦୁଇ ଚାରି ଛଅ ହଉ ଆଠ ହଉ ଦଶ ହଉ ବାର ହଉ, ଏମିତି ଯୁଗ୍ମ ସଂଖ୍ୟକ ସାରା ଆମେ ନେବା ସଂଖ୍ୟା ପୂର୍ଣ୍ଣ ସଂଖ୍ୟା, ତାହେଲେ ଗୁଣନ ତାହେଲେ ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା କଣ ହେବ? ଧନାତ୍ମକ ହେବ ହେଲା। ଏବଂ ଅଯୁଗ୍ମ ସଂଖ୍ୟକ ଥର ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା କଣ ହେବ? ଋଣାତ୍ମକ ହେବ ହେଲା। ତାକୁ ଲେଖିଦେବା ବର୍ତ୍ତମାନ, ଯୁଗ୍ମ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ହେବ ଏବଂ ଅଯୁଗ୍ମ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ହେବ। ଋଣାତ୍ମକ ହେବ ହେଲା, ବୁଝା ପଡ଼ିଲା? ଯୁଗ୍ମ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା କଣ ହେବ? ଧନାତ୍ମକ ହେବ। ଏବଂ ଅଯୁଗ୍ମ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ହେବ। ଅର୍ଥାତ୍ ବୁଝିବ ଯେ ଯଦି ଋଣାତ୍ମକ ସଂଖ୍ୟା ଦୁଇ ଥର ବା ତିନି ଚାରି ଥର ଛଅ ଥର ଆଠ ଥର ଦଶ ଥର କିମ୍ବା ତା ଠାରୁ ଯୁଗ୍ମ ସଂଖ୍ୟା ଅଧିକ ବାର ଚଉଦ ଷୋହଳ ଏମିତି ରହିଛି କିମ୍ବା ଶହେ ରହିଛି ଶହେ ପଚାଶ ରହିଛି ଥର ରହିଛି ତାହେଲେ ତା ସର୍ବଦା କଣ ହେବ? ଧନାତ୍ମକ ହିଁ ହେବ। ଏବଂ ଅଯୁଗ୍ମ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ହେବ ହେଲା। ବର୍ତ୍ତମାନ ଦେଖିବା ଗୁଣଫଳ ସହ ସଂଶ୍ଲିଷ୍ଟ ବିଭିନ୍ନ ନିୟମ ଗୁଡିକ ହେଲେ ବର୍ତ୍ତମାନ ପଢିବା ଆମେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସହ ସମ୍ପୃକ୍ତ ନିୟମ ଗୁଡିକୁ ହେଲେ ସମୃଦ୍ଧି ନିୟମ ପୂର୍ବରୁ ଆମେ ପଢିଥିଲେ ଯୋଗ ପ୍ରକ୍ରିୟାରେ ଯେମିତି ନିୟମ ଗୁଡିକ ପାଳନ କରୁଛି ସେ ନିୟମ ଗୁଡିକ ହିଁ ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ ଏବଂ ଅଭେଦ ନିୟମ, ସହଯୋଗୀ ନିୟମ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଏବଂ ବଣ୍ଟନ ନିୟମ ସାହାଯ୍ୟରେ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ ହେଲେ ସମୃଦ୍ଧି ନିୟମ କଣ, ଯୋଗ ପ୍ରକ୍ରିୟାରେ ଆମେ ସମୃଦ୍ଧି ନିୟମ କଣ ପଢିଥିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଯୋଗ କରିବା ତାହେଲେ ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ସେହିଭଳି ଏଇଠି ସମୃଦ୍ଧି ନିୟମ ମଧ୍ୟ ଗୁଣନ ପ୍ରକ୍ରିୟା ନୁହେଁ, ଗୁଣନ ପ୍ରକ୍ରିୟାରେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ କ୍ରିୟା ମଧ୍ୟରେ ଗୁଣଫଳ ସର୍ବଦା କଣ ହେବା ଦରକାର? ପୂର୍ଣ୍ଣ ସଂଖ୍ୟା ହିଁ ହେବ, ତାହେଲେ ସମୃଦ୍ଧି ନିୟମ ପାଳନ କରୁଛି ବୋଲି ଆମେ କହିବା ହେଲା।
ହେଲେ ଉଦାହରଣ ସ୍ୱରୂପ ମୁଖ୍ୟତଃ ମାନେ ନେଲି ମୁଁ ସମୃତି ନିୟମ, ଧନାତ୍ମକକୁ ଧନାତ୍ମକ କରି କହିବା, ଧନାତ୍ମକକୁ ଋଣାତ୍ମକରେ, ଋଣାତ୍ମକକୁ ଋଣାତ୍ମକରେ, କିମ୍ବା ଧନାତ୍ମକ ସଂଖ୍ୟାକୁ ଶୂନରେ ହଉ କିମ୍ବା ଋଣାତ୍ମକ ସଂଖ୍ୟାକୁ ଶୂନରେ। ପୂର୍ବରୁ ଆମେ ପରୀକ୍ଷା କରିକି ଦେଖିଥିଲେ, ତ ଏବେ ଦେଖିବା ପ୍ଲସ୍ ଦୁଇ ଗୁଣନ ପ୍ଲସ୍ ତିନି ତାହେଲେ କଣ ହେବ ପ୍ଲସ୍ ଛଅ ହେଲା। ତାହେଲେ ପ୍ଲସ୍ କୁ ପ୍ଲସ୍ ଏକା ପ୍ରକାରରେ ଆସିଲେ ଗୁଣିଲେ କଣ ହେବ ପ୍ଲସ୍ ହବ କହିଲି, ତେଣୁ ପ୍ଲସ୍ ରହିଲା, ତିନିକୁ ଦୁଇରେ ଗୁଣିଲେ କେତେ ଆସିଲା ଛଅ। ସେଇଭଳି ଯଦି ଧନାତ୍ମକ ଋଣାତ୍ମକରେ ଗୁଣେ ତାହେଲେ ଫଳ କଣ ଆସିବ ପ୍ଲସ୍ ମାଇନସ୍ ମାଇନସ୍ ହେବ, ଅଲଗା ଚିହ୍ନ ବିଶିଷ୍ଟ ମାଇନସ୍ ହବ। ତାପରେ ତିନି ଗୁଣେ କେତେ ଆସିଲା ମାଇନସ୍ ଛଅ, କିମ୍ବା ତାକୁ ଓଲଟିକି ଯଦି ଆମେ ଗୁଣିବା ପ୍ଲସ୍ ତିନି ଗୁଣନ ମାଇନସ୍ ଦୁଇ ତାହେଲେ ମଧ୍ୟ ଫଳ କଣ ଆସିବ ମାଇନସ୍ ଛଅ ଆସିଲା। ଧନାତ୍ମକରୁ ଋଣାତ୍ମକରେ କିମ୍ବା ଋଣାତ୍ମକରୁ ଧନାତ୍ମକରେ ଗୁଣିଲେ ମାଇନସ୍ ସଂଖ୍ୟା ହିଁ ମିଳିବ ହେଲା। ତାପରେ ଧନାତ୍ମକ ସଂଖ୍ୟାକୁ ପ୍ଲସ୍ ତିନି ଗୁଣନ ଶୂନ ଗୁଣଫଳ ଶୂନ ହେଲା, ଏବଂ ମାଇନସ୍ ତିନି ଗୁଣନ ଶୂନ ଗୁଣଫଳ କଣ ହଉଛି ଶୂନ ହଉଛି। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଦେଖ ଯାହା ବି ଫଳ ଆମେ ପାଇଲେ ସବୁ ଗୁଡାକ କଣ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା। ଋଣାତ୍ମକ ଧନାତ୍ମକ ଶୂନ ଏକୁ ନେଇକି ପୂର୍ଣ୍ଣ ସଂଖ୍ୟା ଗଠିତ, ତ ତେଣୁ ଏଇ ଗୁଡାକ ଆସିଲା ପୂର୍ଣ୍ଣ ସଂଖ୍ୟା, ତେଣୁ କଣ ହଉଛି ସମୃତି ନିୟମ ଗୁଣନ କ୍ରିୟାରେ ପାଳନ କରୁଅଛି। ବର୍ତ୍ତମାନ ଦେଖିବା କ୍ରମ ବିନିମୟ ନିୟମ, କ୍ରମ ବିନିମୟ ମାନେ କ୍ରମ କଣ କରିବା ଓଲଟ ପାଲଟ କରିବା ସଂଖ୍ୟାକୁ, ସଂଖ୍ୟାକୁ ଯଦି ଓଲଟ ପାଲଟ କରିକି ଗୁଣିଲେ ମଧ୍ୟ ତାହେଲେ କଣ ଆସିବ ଏକା ଫଳ ଆସିବ, ତାହେଲେ କଣ ହେବ ଆମର କ୍ରମ ବିନିମୟ ନିୟମ ପାଳନ କରୁଅଛି ହେଲା। ତେଣୁ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣ, ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣିଲେ ପ୍ଲସ୍ ପାଞ୍ଚ ଗୁଣନ ପ୍ଲସ୍ ଚାରି ତାହେଲେ କଣ ଆସିବ ଧନାତ୍ମକ ହିଁ ଆସିବ, ତେଣୁ ପ୍ଲସ୍ କେତେ ଆସିଲା କୋଡ଼ିଏ, କିମ୍ବା ପ୍ଲସ୍ ଚାରି ଗୁଣନ ପ୍ଲସ୍ ପାଞ୍ଚ ତାହେଲେ ଫଳ କଣ ଆସିବ ପ୍ଲସ୍ କୋଡ଼ିଏ ହିଁ ଆସିବ ହେଲା। ତାପରେ ଋଣାତ୍ମକ ସଂଖ୍ୟାକୁ ଗୁଣିବା କରିକି ଧନାତ୍ମକ ସହିତ ତାହେଲେ କଣ ଆସିବ ପ୍ଲସ୍ ମାଇନସ୍ ମାଇନସ୍ ଆସିବ କହିଲି, ଅଲଗା ଚିହ୍ନ ବିଶିଷ୍ଟ ହେଲେ ମାଇନସ୍ ହବ, ତେଣୁ ପାଞ୍ଚକୁ କେତେ ଆସିଲା କୋଡ଼ିଏ ମାଇନସ୍ କୋଡ଼ିଏ, ଏବଂ ଓଲଟେଇ ଦେଇକି ପ୍ଲସ୍ ପାଞ୍ଚ ଗୁଣନ କେତେ ମାଇନସ୍ ଚାରି ଯଦି ଓଲଟେଇ ଦେବି କ୍ରମ ବିନିମୟ କଲି କରିକି ଗୁଣୁଛି ତାହେଲେ ମଧ୍ୟ କଣ ଆସିବ ଫଳ ମାଇନସ୍ ପାଞ୍ଚକୁ କୋଡ଼ିଏ ହେଲା। ତାହେଲେ ଉପରେ ଆଉ ତଳେ ଦେଖ ସବୁ ଗୁଡାକ ସମାନ ଆସୁଛି, ଏଇ ଦୁଇଟି ଯାକ କ୍ରିୟାରେ କ୍ରମ ଅଦଳ ବଦଳ କଲେ ମଧ୍ୟ ପ୍ଲସ୍ କୋଡ଼ିଏ ଆସୁଛି, ଏବଂ ତଳେ ସଂଖ୍ୟାରେ କେତେ ଆସିଲା ମାଇନସ୍ ଚାରିକୁ ପ୍ଲସ୍ ପାଞ୍ଚରେ ଗୁଣିଲି କିମ୍ବା ପ୍ଲସ୍ ପାଞ୍ଚକୁ ମାଇନସ୍ ଚାରିରେ ଗୁଣିଲେ ମଧ୍ୟ ମାଇନସ୍ କୋଡ଼ିଏ ଆସୁଛି ଦୁଇଟା ଯାକରେ ହେଲା। ତେଣୁ ଏଇଟା କ୍ରମ ବିନିମୟ ନିୟମ ପାଳନ କରୁଅଛି ହେଲା। ସେଭଳି ଯଦି ପ୍ଲସ୍ ସଂଖ୍ୟାକୁ ପ୍ଲସ୍ ପାଞ୍ଚ ଗୁଣନ କେତେ ଶୂନ କରିବା ତାହେଲେ ଫଳ କଣ ଆସିବ ଶୂନ ଆସିବ, ଏବଂ ଶୂନକୁ ଯଦି ପ୍ଲସ୍ ପାଞ୍ଚରେ ମଧ୍ୟ ଗୁଣେ ତାହେଲେ ମଧ୍ୟ କଣ ଆସିବ ଫଳ ଶୂନ ଗୁଣନ ପ୍ଲସ୍ ପାଞ୍ଚ ତାହେଲେ ମଧ୍ୟ କେତେ ଆସିବ ଶୂନ ଆସିବ। ତାହେଲେ ଇଏ କଣ କରୁଛି କ୍ରମ ବିନିମୟ ନିୟମ ପାଳନ କରୁଅଛି ହେଲା। ବର୍ତ୍ତମାନ ଦେଖିବା ଅଭେଦ ନିୟମ, ଅଭେଦ ନିୟମ ଗୁଣନ ପ୍ରକ୍ରିୟାରେ ଅଭେଦ ନିୟମ କଣ ହଉଛି ଯେ କୋଉ ସଂଖ୍ୟାକୁ ଆମେ ଏଇ ଯେକୌଣସି ସଂଖ୍ୟାକୁ କୋଉ ସଂଖ୍ୟାରେ ଗୁଣିଲେ ସେଇ ଫଳ ହିଁ ଆମେ ପାଇବା ହେଲା। ତାହେଲେ ସେଇଟା କଣ କହିବା ଆମେ ଅଭେଦ ନିୟମ ବୋଲି କହିବା। ତାହେଲେ ପ୍ଲସ୍ ପାଞ୍ଚକୁ କୋଉ ସଂଖ୍ୟାରେ ମୁଁ ଗୁଣିବି ଯେ ପ୍ଲସ୍ ପାଞ୍ଚ ହିଁ ମିଳିବ, କେତେରେ ଗୁଣିଲେ ପ୍ଲସ୍ ପାଞ୍ଚ ପାଇବା ଆମେ ଏକରେ ହେଲା। ତେଣୁ ପ୍ଲସ୍ ପାଞ୍ଚକୁ ଯଦି ମୁଁ ଏକରେ ଗୁଣିବି ତାହେଲେ କଣ ମିଳିବ ମୋତେ ପ୍ଲସ୍ ପାଞ୍ଚ ମିଳିବ ହେଲା। ସେଇଭଳି ମାଇନସ୍ ପାଞ୍ଚକୁ କେତେରେ ଗୁଣିବି ତାହେଲେ ମୁଁ ମାଇନସ୍ ପାଞ୍ଚ ହିଁ ପାଇବି, କେତେରେ ଗୁଣିବା ଏକରେ ଗୁଣିବା ତାହେଲେ କଣ ପାଇବି ସେ ମାଇନସ୍ ପାଞ୍ଚ ପାଇବି। ତେଣୁ ଏକକୁ କଣ କୁହାଯାଏ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ ହେଲା, ଏବଂ ଏଇ ନିୟମଟିକୁ କଣ କହିବା ଆମେ ଅଭେଦ ନିୟମ ବୋଲି କୁହାଯାଉଛି ହେଲା। ଏକ ହଉଛି କଣ ଗୁଣନାତ୍ମକ ଅଭେଦ, ଅଭେଦ ସଂଖ୍ୟା ଏବଂ ୟା ପୂର୍ବରୁ କୁହାହେଇଥିଲା ଯେ ଯୋଗାତ୍ମକ ଅଭେଦ ହଉଛି କେତେ ଶୂନ ହେଲା। ଯେକୌଣସି ସଂଖ୍ୟାରେ ଯଦି ଆମେ ଶୂନ ଯୋଗ କରୁଛେ ସେ ଋଣାତ୍ମକ ହଉ କିମ୍ବା ଶୂନ ଧନାତ୍ମକ ହଉ ତାହେଲେ ସେଇ ସଂଖ୍ୟା ହିଁ ଆମେ ପାଇବା ହେଲା। ତାପରେ ଦେଖିବା ସହଯୋଗୀ ନିୟମ, ସହଯୋଗୀ ନିୟମ କଣ ନା ସହଯୋଗୀ ନିୟମ ହଉଛି ଗୁଣନ କ୍ଷେତ୍ରରେ କଣ ଯେକୌଣସି ତିନୋଟି ସଂଖ୍ୟାକୁ ନେଇକିରି ପ୍ରଥମ ଦୁଇଟି ସଂଖ୍ୟାକୁ ଗୁଣି ତୃତୀୟ ସଂଖ୍ୟାକୁ ଗୁଣନ କଲେ ଯାହା ଫଳ ଆସିବ ଶେଷ ଦୁଇଟି ସଂଖ୍ୟାକୁ ଗୁଣି ପ୍ରଥମ ସଂଖ୍ୟାକୁ ଗୁଣିଲେ ମଧ୍ୟ ସେଇ ଏକା ଫଳ ଆସିବ, ତାହାକୁ କହିବା ଆମେ କଣ ସହଯୋଗୀ ନିୟମ ପାଳନ କରୁଅଛି ହେଲା। ତାହେଲେ ଦେଖିବା ଉଦାହରଣ ମାଧ୍ୟମରେ ତିନୋଟି ସଂଖ୍ୟା ମାନେ କଲେ ନେଇଗଲି ମୁଁ ଦୁଇ ତିନି ପାଞ୍ଚ ନେଇଯା ହେଲା, ଧନାତ୍ମକ ରାଶି ତିନିଟା ଯାକ ନିଆ ହେଇଛି। ତାହେଲେ ଏ କ୍ଷେତ୍ରରେ ପ୍ରଥମ ଦୁଇଟି ସଂଖ୍ୟା କଣ ମନେକର ଏ ବି ସି ନିଆଯାଉଛି,
ତାହେଲେ ଏ ହଉଛି ଦୁଇ, ବି ହଉଛି କଣ ତିନି, ଏବଂ ସି ହଉଛି ପାଞ୍ଚ। ଏ କ୍ଷେତ୍ରରେ ଏ ପ୍ଲସ ବି କୁ ମୁଁ ଗୁଣିବି, ଏ ଗୁଣନ ବି ତାକୁ କାହା ସହିତ ଗୁଣିବା, ସି ସହିତ ଗୁଣିବା। ଏବଂ ଦ୍ୱିତୀୟ କ୍ଷେତ୍ରରେ କଣ କରିବି, ବି ଗୁଣନ ସି କୁ ପ୍ରଥମେ ଗୁଣିକି ତାକୁ କାହା ସହିତ ଗୁଣିବା, ଆମେ ଏ ସହିତ ଗୁଣିବା। ତାହେଲେ ଦେଖିବା ଏ ମାନେ କେତେ, ଦୁଇ ଗୁଣନ କେତେ ତିନି ହବ, ତାକୁ ଗୁଣିବି କେତେରେ ପାଞ୍ଚରେ ଗୁଣିବି। ଦକ୍ଷିଣ ପାର୍ଶ୍ୱରେ କଣ କରିବି, ଆଗ ତିନି ଗୁଣନ କେତେ କରିବା, ପ୍ରଥମେ ପାଞ୍ଚ, ଏବଂ ଯାହା ଫଳ ଆସିବ ତାକୁ ଦୁଇରେ ଗୁଣିବା। ହେଲା, ବର୍ତ୍ତମାନ ଦେଖ କେତେ ଆସିଛି, ତିନି ଦୁଇ ଗୁଣେ କେତେ ଆସିଲା, ଛଅ ଗୁଣନ ପାଞ୍ଚ। ଦକ୍ଷିଣ ପାର୍ଶ୍ୱରେ ଆସିଲା ଦୁଇ କୁ ପରେ ଗୁଣିବା, ପ୍ରଥମେ ତିନି ଗୁଣନ ପାଞ୍ଚ, ତିନି ପଞ୍ଚା ହଉଛି କେତେ ପନ୍ଦର। ହେଲା, ବର୍ତ୍ତମାନ ତଳକୁ ନିଅ, ଛଅ ପଞ୍ଚା କେତେ ହେଲା ତିରିଶ। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ପନ୍ଦର ଗୁଣେ କେତେ ଆସିଲା ତିରିଶ। ହେଲା, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଦିଟା ଯାକ କଣ ଆସୁଛି, ସମାନ ଆସୁଅଛି। ତେଣୁ ଆମେ ଜାଣିଲେ ଯେ ସହଯୋଗୀ ନିୟମ ପାଳନ କରୁଛି। ହେଲା, ହେଲେ ଏଇଟା ଧନାତ୍ମକ ସଂଖ୍ୟା ଋଣାତ୍ମକ କରିଦେବା, ତାକୁ ଋଣାତ୍ମକ କରିକି ଦେଖିବା ସହଜ ସେଇ ସଂଖ୍ୟା ଆସୁଛି ନା ନାହିଁ। ହେଲା, ତାହେଲେ କେତେ କରିବା, ପ୍ରଥମେ ସେଇ ନିୟମ ଅନୁସାରେ ହିଁ ଦେଖ, ପ୍ରଥମେ ଆସିଲା କେତେ ଏ ଗୁଣନ ବି, ଅର୍ଥାତ କେତେ ମାଇନସ ଦୁଇ ଗୁଣନ ମାଇନସ ତିନି, ତାକୁ କାହିଁକି ଗୁଣିବି ପୁଣି ମାଇନସ ପାଞ୍ଚରେ। ହେଲା, ବର୍ତ୍ତମାନ ପ୍ରଥମେ କେତେ ଲେଖିବା, ମାଇନସ ଦୁଇ ଗୁଣନ ବନ୍ଧନରେ ଲେଖିବା କେତେ, ମାଇନସ ତିନି ଗୁଣନ ମାଇନସ ପାଞ୍ଚ। ହେଲା, ତାହେଲେ କେତେ ଆସିଲା ଆମର, ମାଇନସ ମାଇନସ କଣ ହବ କହିଥିଲି, ପ୍ଲସ ହବ, ତିନି ଦୁଇ ଗୁଣେ କେତେ ଛଅ ଗୁଣନ ମାଇନସ ପାଞ୍ଚ। ହେଲା, ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ ମାଇନସ ଦୁଇ କୁ ମାଇନସ ଦୁଇ ଓହ୍ଲେଇ ଦିଅ, ତାପରେ କେତେ ହେଲା, ମାଇନସ ମାଇନସ କଣ ହବ କହିଥିଲି, ପ୍ଲସ ହବ, ପାଞ୍ଚରେ କେତେ ପନ୍ଦର। ବର୍ତ୍ତମାନ ଧନାତ୍ମକ ଋଣାତ୍ମକ ସଂଖ୍ୟାରେ ଗୁଣିଲେ କେତେ ହବ, ଋଣାତ୍ମକ ଛଅ ପଞ୍ଚା କେତେ ତିରିଶ। ହେଲା, ଦକ୍ଷିଣ ପାର୍ଶ୍ୱରେ ଧନାତ୍ମକ ଋଣାତ୍ମକ ଗୁଣିଲେ କଣ ଆସିବ, ଋଣାତ୍ମକ ଚିହ୍ନ ଆସିବ, ପନ୍ଦର ଦୁଗୁଣେ ଆସିଲା କେତେ ତିରିଶ। ତାହେଲେ ଏଇଠି ମଧ୍ୟ କଣ ଆସିଲା, ମାଇନସ ତିରିଶ କୁ ମାଇନସ ତିରିଶ ସହିତ ସମାନ ହଉଛି, ତେଣୁ ଏକ ନିୟମ ପାଳନ କରୁଛି, ସହଯୋଗୀ ନିୟମ ପାଳନ କରୁଅଛି। ହେଲା, ବର୍ତ୍ତମାନ ଦେଖିବା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ହେଲେ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କ୍ଷେତ୍ରରେ ଏ ଗୁଣନ ବି ମିଶାଣ ସି, ହେଲା, ଏ ଗୁଣନ ବି ମିଶାଣ ସି ଅର୍ଥାତ୍ କଣ, ଆମେ ତାକୁ କେମିତି ଗୁଣି ପାରିବା, ଏ ଗୁଣନ ବି ମିଶାଣ କଣ ବି ଏ ଗୁଣନ ସି। ହେଲା, ଅର୍ଥାତ୍ ଏ ଗୁଣନ ବି ମିଶାଣ ସି ଅର୍ଥାତ୍ କଣ, ଏ ଭିତରେ ବନ୍ଧନୀ ଥିବା ଭିତରେ ଥିବା ପ୍ରତ୍ୟେକ ପଦକୁ ଏ ସହିତ ଗୁଣନ କରିବା। ହେଲା, ଏବଂ ସେଇ ସଂଖ୍ୟା ଦୁଇଟି ମଧ୍ୟରେ ଯୋଗ କ୍ରିୟା କରିବା, ସେଇ କାର୍ଯ୍ୟଟି ହଉଛି କଣ, ଗୁଣନର ବଣ୍ଟନ ନିୟମ। ହେଲା, ବର୍ତ୍ତମାନ ମନେକର ଦିଆଗଲା ଯେ ପାଞ୍ଚ ଚାରି ଆଉ ତିନି, ତାହେଲେ ଏ କ୍ଷେତ୍ରରେ କଣ ହବ, ଏ ଗୁଣନ ବି ପ୍ଲସ ସି, ଅର୍ଥାତ୍ କେତେ ପାଞ୍ଚ ଗୁଣନ ଚାରି ମିଶାଣ କେତେ ତିନି। ହେଲା, ଏବଂ ଆକୁ ଯଦି ବଣ୍ଟନ ନିୟମ ଅନୁସାରେ ଲେଖିବି ତାହେଲେ କେତେ ହବ, ଏ କ୍ରିୟାଟି ପାଞ୍ଚ ଗୁଣନ ଚାରି ମିଶାଣ କେତେ ପାଞ୍ଚ ଗୁଣନ ତିନି। ହେଲା, ଗୁଣ୍ୟକ ପ୍ରଗୁଣକ ମଧ୍ୟରେ ସମସ୍ତ ସଂଖ୍ୟାକୁ ଗୁଣିବା। ହେଲା, ତାହେଲେ କେତେ ହେଲା, ପାଞ୍ଚ ଦକ୍ଷିଣ ବାମ ପାର୍ଶ୍ୱରେ ଦେଖ, ପାଞ୍ଚ ଗୁଣନ ଚାରିକୁ ତିନିରେ ମିଶିଲେ କେତେ ଆସିଲା, ଚାରି ତିନି ସାତ। ହେଲା, ଏପଟେ ଦକ୍ଷିଣ ପାର୍ଶ୍ୱରେ କେତେ ଆସୁଛି ଗୁଣ ଦିଅ, ପାଞ୍ଚ କେତେ କୋଡ଼ିଏ, ମିଶାଣ ପାଞ୍ଚ ତିରିକି କେତେ ପନ୍ଦର। ହେଲା, ତାପରେ ଏପଟେ ବାମ ପାର୍ଶ୍ୱରେ କେତେ ହବ, ସାତକୁ ପାଞ୍ଚରେ ଗୁଣିଲେ ସାତ ପଞ୍ଚା ପଇଁତିରିଶ। ହେଲା, ବାମ ପାର୍ଶ୍ୱରେ କେତେ ଆସିଲା ଆମର, ଦକ୍ଷିଣ ପାର୍ଶ୍ୱରେ କେତେ ଆସିଲା, କୋଡ଼ିଏ କୁ ପନ୍ଦର ମିଶେଇଲେ ପଇଁତିରିଶ। ତାହେଲେ ଦୁଇ ପାର୍ଶ୍ୱ ଯାକ ଆମର କେତେ ଆସୁଛି, ପଇଁତିରିଶ ଆସୁଛି। ତେଣୁ ଏ ଯୋଗ ଉପରେ ଗୁଣନ ନିୟମ ବଣ୍ଟନ ନିୟମ କଣ କରୁଛି, ପାଳନ କରୁଅଛି। ହେଲା, ତାକୁ ଆମେ ଋଣାତ୍ମକ ସଂଖ୍ୟା ନେଇକିରି ଦେଖିଦେବା, ଗୋଟିଏ ଧନାତ୍ମକ ପ୍ରଥମେ ପ୍ଲସ ପାଞ୍ଚ ଅଛି, ଦୁଇଟି ସଂଖ୍ୟା ମନେକର ମୁଁ ଋଣାତ୍ମକ ନେଇଗଲି, ମାଇନସ ଚାରି ଆଉ ମାଇନସ ତିନି। ତାହେଲେ ଏ କ୍ଷେତ୍ରରେ ଦେଖିବା କଣ ହଉଛି, ଦେଖିବା ପ୍ଲସ ପାଞ୍ଚ ଗୁଣନ ମାଇନସ ଚାରି, ତାପରେ ପ୍ଲସ ପାଞ୍ଚ ଗୁଣନ ମାଇନସ ଚାରି ମାଇନସ ତିନି। ହେଲା, ବର୍ତ୍ତମାନ ଦେଖ କେତେ ଆସୁଛି ବାମ ପାର୍ଶ୍ୱ ଆମର, ପାଞ୍ଚ ଗୁଣନ କେତେ ମାଇନସ ଅଛି, ମାଇନସ ଚାରି, ପ୍ଲସ ମାଇନସ କଣ ହବ, ପାଖାପାଖି ଥିଲେ ମାଇନସ ରହିବ, ମାଇନସ ତିନି। ହେଲା, ତାହେଲେ କେତେ ଆସିଲା ଇଏ, ତାପରେ ବାମ ପାର୍ଶ୍ୱ କଣ ହେଲା, ଦକ୍ଷିଣ ପାର୍ଶ୍ୱ ଆମର ପାଞ୍ଚ ଗୁଣନ ଚାରି ହେଲେ କେତେ ଆସିବ, ମାଇନସ, ଇଏ ଧନାତ୍ମକ ଇଏ ଋଣାତ୍ମକ, ପ୍ଲସ ମାଇନସ କଣ ହେଇଯିବ, ମାଇନସ ହେଇଯିବ, ପାଞ୍ଚକୁ କୋଡ଼ିଏ, ପୁଣି ଆଉ ଥରେ ପ୍ଲସ ରଖିକି ପାଞ୍ଚକୁ ତିନିରେ ଗୁଣିବି, ପ୍ଲସ ମାଇନସ କଣ ହେଲା, ମାଇନସ ହେଲା, ପାଞ୍ଚ ତିରିକି କେତେ ଆସିଲା ପନ୍ଦର।
ତାପରେ ବର୍ତ୍ତମାନ ଦେଖ ବାମ ପାର୍ଶ୍ୱ କେତେ ଆସୁଛି, ପାଞ୍ଚ ଗୁଣନ ମାଇନସ ମାଇନସ ଦୁଇଟା ଆଗରେ କହିଥିଲେ, ଏମିତି ପାଖ ପାଖେ ପାଖାପାଖି ଥିଲେ କଣ ହୁଏ, ଯୋଗ ପ୍ରକ୍ରିୟା, ତେଣୁ ମାଇନସ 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 ହିଁ ରହିବ, ଚାରି ତିନି କଣ ହେଇଯିବ ମିଶିଯିବ, ହେଲା, ତେଣୁ ଚାରି ତିନି କେତେ ହେଲା ସାତ ହେଇଗଲା, ହେଲା। ତାପରେ ପୁଣି ଦକ୍ଷିଣ ପାର୍ଶ୍ୱରେ କଣ ହେବ, ମାଇନସ ଅଛି ମାଇନସ ରହିଲା କୋଡ଼ିଏ, ପ୍ଲସ ମାଇନସ କଣ ହେବ ମାଇନସ ହେଇଯିବ ଏବଂ ପନ୍ଦର, ହେଲା। ତାହେଲେ କଣ ହେଲା, ବାମ ପାର୍ଶ୍ୱରେ ଇଏ ଧନାତ୍ମକ ରାଶି ହେଲା, କିଛି ଚିହ୍ନ ନଥିଲେ ମାନେ ଧନାତ୍ମକ ରାଶି, ପ୍ଲସ ପାଞ୍ଚ ମାଇନସ ସାତ, ପ୍ଲସ ମାଇନସ କଣ ହେବ ମାଇନସ ହେବ, ଏବଂ ସାତକୁ ଯଦି ଆମେ ପାଞ୍ଚରେ ଗୁଣିବା ତାହେଲେ କେତେ ହେଲା, ସାତ ପଞ୍ଚା ପଇଁତିରିଶ, ହେଲା। ତାପରେ ପୁଣି ଦକ୍ଷିଣ ପାର୍ଶ୍ୱରେ ମାଇନସ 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 ରହିବ ଏବଂ କୋଡ଼ିଏରେ ପନ୍ଦର ମିଶିବ, କୋଡ଼ିଏରେ ପନ୍ଦର ମିଶିଗଲେ କେତେ ହେଲା ପଇଁତିରିଶ, ହେଲା। ତାହେଲେ ଋଣାତ୍ମକ ସଂଖ୍ୟା ହେଲେ ମଧ୍ୟ ଆମର କଣ ଆସୁଛି ଫଳ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଆସୁଛି, ହେଲା। ତେଣୁ ତାହେଲେ କଣ ଇଏ ପାଳନ କରୁଛି, ଗୁଣନ ପ୍ରକ୍ରିୟାରେ ଯୋଗ ବଣ୍ଟନ ନିୟମ ପାଳନ କରୁଅଛି, ହେଲା। ବଣ୍ଟନ ନିୟମ ସାହାଯ୍ୟରେ ଏବେ ଶେଷ ହଉଛି କଣ, ବଣ୍ଟନ ନିୟମ ସାହାଯ୍ୟରେ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ ଆମେ କେମିତି ସହଜ ଭାବରେ କରିବା, ହେଲେ ବଣ୍ଟନ ନିୟମ ସାହାଯ୍ୟରେ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ, ହେଲା। ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ ମାନେ ପ୍ଲସ ତିନି ଗୁଣନ ପ୍ଲସ ପାଞ୍ଚ ଗୁଣନ କେତେ ମାଇନସ ପାଞ୍ଚ, ହେଲା, ଦ୍ୱାରା ଗୁଣନ କ୍ରିୟା କରାଯାଉଛି। ହେଲେ ବଣ୍ଟନ ନିୟମ ଅନୁସାରେ ମୁଁ କଣ କହିଲି, ଇଏ ହଉଛି ଗୁଣ୍ୟ, ଏଇଟା ହଉଛି କଣ ଗୁଣକ, ହେଲେ ଗୁଣ୍ୟକୁ ପ୍ରତ୍ୟେକ ସଂଖ୍ୟା ସହ ଗୁଣକର ଗୁଣିବା, ତାହେଲେ କଣ ସିଏ ପ୍ଲସ ତିନିକୁ କାହା ସହିତ ଗୁଣିବି, ପ୍ରଥମେ ପ୍ଲସ ପାଞ୍ଚ, ହେଲା, ଗୁଣନ ପାଞ୍ଚ, ହେଲା। ଏବଂ ପୁଣି ଆଉ ଥରେ କାହା ସହିତ ଗୁଣିବା, ଇଏ ଗଲା ଗୋଟେ ବନ୍ଧୁନି, ତା ମଧ୍ୟରେ ରହିଲା କଣ ପୁଣି ପ୍ଲସ ଦେଇକିରି କୋଉ ସଂଖ୍ୟାକୁ କାହା ସହିତ ଗୁଣିବି, ପ୍ଲସ ତିନି ଗୁଣନ କେତେ ମାଇନସ ପାଞ୍ଚ ସହିତ ଗୁଣିବା, ହେଲା, ଇଏ ଗୋଟେ ବନ୍ଧୁନି ମଧ୍ୟରେ ରହିଯିବ। ବର୍ତ୍ତମାନ ବାମ ପାର୍ଶ୍ୱ କଣ ହେଉଛି, ପ୍ଲସ ତିନି ଗୁଣିତୀୟ ବନ୍ଧୁନି ମଧ୍ୟରେ, ତାହେଲେ ଇଏ କଣ ହେଉଛି ଯୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା କ୍ଷେତ୍ରରେ କଣ ହବ, ପାଞ୍ଚ ପ୍ଲସ ମାଇନସ କଣ ହେଲା ମାଇନସ ପାଞ୍ଚ, ହେଲା। ତାହେଲେ ବିଲୋମୀ ସଂଖ୍ୟା ହେଲା କଣ ହଉଛି, ପାଞ୍ଚ ପ୍ଲସ ପାଞ୍ଚର ମାଇନସ ପାଞ୍ଚଟା କଣ ହଉଛି ଯୋଗାତ୍ମକ ବିଲୋମୀ, ହେଲା। ହେଲେ ଯୋଗାତ୍ମକ ବିଲୋମୀ ଯଦି ଆମେ ବିୟୋଗ କରିବା ତାହେଲେ ନିଶ୍ଚିତ ମାତ୍ରାରେ ଫଳ କଣ ଆସିବ, ଶୂନ ହିଁ ଆସିବ, ହେଲା। ଦକ୍ଷିଣ ପାର୍ଶ୍ୱ କଣ ଆସିବ, ପ୍ଲସ ମାଇନସ ପ୍ଲସ ଅଛି, ଇଏ ବି ପ୍ଲସ ଅଛି, ତେଣୁ କଣ ହେଲା ପ୍ଲସ ଚିହ୍ନ ରହିବ, ପାଞ୍ଚ ତିରିକି କେତେ ପନ୍ଦର, ପୁଣି ପ୍ଲସ ହେଲା କଣ ହେଲା ପ୍ଲସ, ତାପରେ ଭିତରେ କଣ ଅଛି ମାଇନସ ଚିହ୍ନ ଅଛି, ତେଣୁ ଫଳ କଣ ଆସିବ ମାଇନସ ରହିଲା, ପାଞ୍ଚ ତିରିକି କେତେ ଆସିଲା ପନ୍ଦର, ହେଲା। ତାପରେ ବାମ ପାର୍ଶ୍ୱରେ ପ୍ଲସ ତିନି, ତାପରେ ଗୁଣନ ଇଏ ପ୍ଲସ ପାଞ୍ଚ ମାଇନସ ପାଞ୍ଚ କଣ ହେଇଯିବ, ଇଏ ଶୂନ, ହେଲା। ବିଲମ୍ବୀ ସଂଖ୍ୟା ଯଦି ଆମେ ପ୍ଲସ ପାଞ୍ଚ ମାଇନସ ପାଞ୍ଚ କରିବେ, ପାଞ୍ଚ ପାଞ୍ଚ ହେଲେ କେତେ ଶୂନ ରହିଲା, ହେଲା। ଦକ୍ଷିଣ ପାର୍ଶ୍ୱରେ କଣ ହବ, ପ୍ଲସ ପନ୍ଦର ମାଇନସ ପନ୍ଦର କଟିଯିବ, ବା ପ୍ଲସ ପନ୍ଦରରୁ ପନ୍ଦର ଗଲେ ଶୂନ, ହେଲା। ଏବଂ ବାମ ପାର୍ଶ୍ୱରେ ମଧ୍ୟ ତିନିକୁ ଯଦି ଶୂନରେ ଗୁଣିବା ତାହେଲେ ଫଳ କଣ ହେବ, ଶୂନ ହେବ। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ କେତେ ହେବ, ଶୂନ ହେବ, ହେଲା। ହେଲେ ବଣ୍ଟନ ନିୟମ ସାହାଯ୍ୟରେ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ ଏମିତି ସହଜ ଭାବରେ ଆମେ କରିପାରିବା, ହେଲା। ବର୍ତ୍ତମାନ ଆମେ ଗୁଣନ କାର୍ଯ୍ୟକୁ ସହଜ କେମିତି କରିବା ସେଇଟା ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା। ମନେକର ଗୁଣନ କାର୍ଯ୍ୟ ସହଜ କରିବା କେମିତି, ତମେ ମନେକର ଗୋଟେ ଉଦାହରଣ ଦେଇଛି ଯେ କେତେ ମାଇନସ ପଚିଶ ଗୁଣନ ସଇଁତିରିଶ ଗୁଣନ ଚାରି, ତାହେଲେ ଏଇଟାକୁ ଆମେ କେମିତି ଗୁଣିବା, ପ୍ରଥମ ଦୁଇଟି ଗୁଣନ ଦେଇଛି ମାନେ ପ୍ରଥମ ପଚିଶକୁ କେତେ ମାଇନସ ପଚିଶକୁ ସଇଁତିରିଶ ଗୁଣିବା, ତାପରେ ଯାହା ଫଳ ଆସିବ ତାକୁ କେତେରେ ଗୁଣିବା, ଚାରିରେ ଗୁଣିବା। ଆଜ୍ଞା, ଆମର କ୍ରିୟାଟି ମାଇନସ ପଚିଶ ଗୁଣନ କେତେ ସଇଁତିରିଶ, ଯାହା ଫଳ ଆସିବ ତାକୁ ଆମେ କଣ କରିବା, ଚାରିରେ ଗୁଣିବା। ଆଇଦର ଆମେ ଆଉ ଗୋଟେ ପ୍ରକ୍ରିୟା କଣ କରିପାରିବା, ଯେ ମାଇନସ ପଚିଶ ଗୁଣନ କେତେ ଚାରିରେ ଗୁଣିବା, ଏବଂ ଯାହା ଫଳ ଆସିବ ତାକୁ କେତେରେ ଗୁଣିବା, ସଇଁତିରିଶ ଗୁଣିବା, ହେଲା। ଏହା ସହିତ ସମାନ ହେଇପାରେ, ତାହେଲେ ଏଇ ବାମ ପାର୍ଶ୍ୱ ଯଦି ଆମେ ଗୁଣୁଛେ ତାହେଲେ ମାଇନସ ପଚିଶକୁ ସଇଁତିରିଶ ଗୁଣିଲେ କେତେ ଆସିଛି, ଦେଖ ପଚିଶ ଶତାଂଶ କେତେ ଆସିଲା, ସମାନ ଗୁଣିଲେ କେତେ ମାଇନସ ଆସିଲା, ପଚିଶ ଶତାଂଶ ଆସିଲା କେତେ ଶହେ ପଞ୍ଚସ୍ତରି, ପାଞ୍ଚ ସାତ ଏବଂ ପଚିଶ ତିରିକି ଶହେ ପଞ୍ଚସ୍ତରି, ଆଉ ଆସିଲା ସତର ଆସିଲା କେତେ ବୟାନବେ, ତ ନଅଶହ ପଚିଶ ମାଇନସ ନଅଶହ ପଚିଶ ଗୁଣନ କେତେ ଚାରି, ହେଲା। ବର୍ତ୍ତମାନ କେତେ ଆସିବ ଗୁଣିଲେ, ଯେ ମାଇନସକୁ ମାଇନସ ହେଲା, ଚାରି ପଚା କେତେ କୋଡ଼ିଏ, ଶୂନ କି ଦୁଇ, ପୁଣି ଆଉ ଥରେ ଚାରି ଗୁଣେ ଆଠ ଦୁଇ ଦଶ, ଶୂନ କି କେତେ ଏକ, ତାପରେ ନ ଚଉକୁ କେତେ ଛତିଶ ଏକ ସଇଁତିରିଶ, ହେଲା, ସଇଁତିରିଶ ଆସିଲା ମାଇନସ ସଇଁତିରିଶ ଶହ, ହେଲା। ଦକ୍ଷିଣ ପାର୍ଶ୍ୱ ଦେଖିବା ଆମେ କଣ ହଉଛି, ଯେ ମାଇନସ ପଚିଶକୁ ଚାରି ଗୁଣିବା, ମାଇନସ ପଚିଶକୁ ଚାରି ଗୁଣିଲେ କେତେ ଆସିଲା ମାଇନସ
ପଚିଶ ଉପରେ କେତେ ଶହେ ହେଲା, ଗୁଣନ ଶହେ ତିରିଶ ହେଲା। ବର୍ତ୍ତମାନ ପୁଣି ଆଉ ଥରେ ମାଇନସ ପ୍ଲସ ଆସିଲା, ତେଣୁ ଫଳ କ'ଣ ହବ, ମାଇନସ ହିଁ ରହିବ ହେଲା। ଶହେକୁ ଯଦି ସଇଁତିରିଶ ଗୁଣୁଛି ତାହେଲେ କେତେ ହବ, ସଇଁତିରିଶ। ତାହେଲେ ଆମର ସହଜଟା କୋଉ ପ୍ରକ୍ରିୟାଟା ହଉଛି, ଦକ୍ଷିଣ ପାର୍ଶ୍ୱ ହେଲା। ତେଣୁ ଆମେ ପ୍ରଥମେ ଗୁଣିବାକୁ କେମିତି ସହଜ କରିବା, ଗୁଣନ କ୍ରିୟାକୁ ପ୍ରଥମେ ଦଶ ଶହେ କିମ୍ବା ଏମିତି ଅଙ୍କରେ ହଜାରେ ଅଙ୍କରେ ପରିଣତ କରିବା ପାଇଁ ଯେଉଁ ସଂଖ୍ୟା ଗୁଣନ ହବ ସେଇଟାକୁ ପ୍ରଥମେ ଗୁଣିବା, ଏବଂ ଅନ୍ୟ ସଂଖ୍ୟାକୁ ଗୁଣିଲେ ଆମର ଗୁଣନ କାର୍ଯ୍ୟଟି ସହଜ ହେଇପାରିବ ହେଲା, ସହଜ ରହିପାରିବ। ବର୍ତ୍ତମାନ ଏତିକିରେ ଆମର ରହିଲା ଗୁଣନ କ୍ରିୟା, ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଭାଗକ୍ରିୟା ସହିତ ସମ୍ପୃକ୍ତ ନିୟମ, ଏବଂ ଭାଗକ୍ରିୟା କେମିତି ଆମେ ସହଜ କରିପାରିବା।